ଶ୍ରଦ୍ଧା ସୁମତି ସୁରମା ପାଢ଼ୀ ମହୋଦୟା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ଚେତା ଶ୍ରୀଯୁକ୍ତ ସରୋଜ ପ୍ରଧାନ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ସମ୍ମିଳନର ବରିଷ୍ଠ କର୍ମକର୍ତ୍ତାମାନେ ମଧ୍ୟ ଆମ ଗହଣରେ ସାମିଲ ଅଛନ୍ତି। ମୁଁ ସମସ୍ତଙ୍କୁ ଆଜିର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମକୁ ସାଦରେ ସ୍ୱାଗତ ଜଣାଇବି। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ଭାଇ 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 ଏ ତ ଆଜି ଆମର ଜନନାୟକ, ଓଡ଼ିଆ ଜାତିର ଅଭିଭାବକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 97ତମ ଶ୍ରାଦ୍ଧ ଦିବସ ଅବସରରେ ମହାନ ଆତ୍ମାଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଉତ୍କଳମଣି ଗୋପବନ୍ଧୁ ଦାସ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ଥିଲେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ସାମାଜିକ ସଂସ୍କାରକ ଏବଂ ଓଡ଼ିଶାର ଜନତାଙ୍କର ପାଇଁ ଆଶାର ଆଲୋକ। ସେ ନିଜ ଜୀବନକୁ ମାତୃଭୂମିର ସେବାରେ ଉତ୍ସର୍ଗ କରିଥିଲେ। ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଅସଂଖ୍ୟ ଲୋକଙ୍କୁ ବ୍ରିଟିଶ ଶାସନ ବିରୋଧରେ ସଂଗ୍ରାମରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ଏକାଠି କରିଥିଲେ ଏବଂ ସେମାନଙ୍କୁ ମଧ୍ୟ ସେ ପ୍ରେରଣା ଯୋଗାଇ ଆସୁଥିଲେ। ସେ ଓଡ଼ିଶାର ଜନତାଙ୍କର ସାମାଜିକ ଆର୍ଥିକ ଅବସ୍ଥା ପ୍ରତି ଗଭୀର ଭାବରେ ଚିନ୍ତିତ ଥିଲେ। ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହା ଶିକ୍ଷା ଏବଂ ସାମାଜିକ ସଂସ୍କାରର ଏକ ମୁଖ୍ୟ କେନ୍ଦ୍ର ହିସାବରେ ତାହା ପ୍ରତିଷ୍ଠିତ ଥିଲା। ସମାଜ ନାମକ ଏକ ଖବରକାଗଜ ପ୍ରତିଷ୍ଠା କରିଥିଲେ, ଯାହା ଓଡ଼ିଶାର ଜନତାଙ୍କର ପାଇଁ ଏକ ଶକ୍ତିଶାଳୀ କଣ୍ଠସ୍ୱର ପାଲଟିଥିଲା। ତାଙ୍କର ଲେଖା ମାଧ୍ୟମରେ ସେ ସାଧାରଣ ମଣିଷର ସମସ୍ୟାଗୁଡ଼ିକୁ ଉଜାଗର କରି ରଖୁଥିଲେ ଏବଂ ସାମାଜିକ ନ୍ୟାୟ ଏବଂ ସମାନତା ପାଇଁ ସେ ପ୍ରଚାର ମଧ୍ୟ କରୁଥିଲେ। ତାଙ୍କ ଜୀବନ ଦେଶପ୍ରେମ, ନିଷ୍ଠାପରତା, ଜନସେବା ଏବଂ ପ୍ରତି ଉତ୍ସର୍ଗର ମୂଲ୍ୟବୋଧର ଏକ ପ୍ରମାଣ ଥିଲା। ସେ ଶିକ୍ଷାର ଶକ୍ତି ଓ ସମାଜର ଉପେକ୍ଷିତ ବର୍ଗର ଉନ୍ନତି ପାଇଁ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ତାଙ୍କର ଜୀବନର ଆଦର୍ଶ ଆମକୁ ପ୍ରେରଣା ଦେଇ ଚାଲିଛି ଏବଂ ଆଜି ରାଜ୍ୟ ଏବଂ ରାଷ୍ଟ୍ରର ଉନ୍ନତି ପାଇଁ କାର୍ଯ୍ୟ କରିବାର ଗୁରୁତ୍ୱ ବିଷୟରେ ସବୁବେଳେ ଆମକୁ ମନେ ପକାଇଥାଏ ଏବଂ ଆଜିର ଦିନରେ ମଧ୍ୟ ୟାକୁ ସ୍ମରଣ କରିବାର ବହୁତ ବଡ଼ ଗୋଟାଏ ଅବକାଶ ଆସିଥାଏ। ନିଶ୍ଚିତ ଭାବରେ ତାଙ୍କର ପ୍ରେରଣା, ତାଙ୍କର ବିଚାରଧାରା ଏବଂ ସେବା ମନୋଭାବ ୟାକୁ ଆଧାର କରିକରି ଆଜି ମଧ୍ୟ ଆମ ସରକାର ଏ ସମସ୍ତ ବିଚାରଧାରାକୁ ପାଥେଇ କରି ଆଜି ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବା ପାଇଁ, ବିକଶିତ ଓଡ଼ିଶା କରିବା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ଆମ ସରକାର ମଧ୍ୟ କାମ କରି ଚାଲିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଗୋପବନ୍ଧୁଙ୍କର ନୀତି ଏବଂ ଆଦର୍ଶକୁ ଆଧାର କରି ନିଶ୍ଚିତ ଭାବରେ ଓଡ଼ିଶାକୁ ସମୃଦ୍ଧ କରିବା ଏ ପ୍ରକାରର ବଡ଼ ସଂକଳ୍ପ ନେଇ ଆଜି ଆମ ସରକାର ତାଙ୍କ ପାଇଁ ଏବଂ ତାଙ୍କ ଆଦର୍ଶ ପାଇଁ ଓଡ଼ିଶାର ଜନସାଧାରଣଙ୍କର ପାଇଁ ଆମେ କାମ କରି ଚାଲିଛୁ। ସାର୍, ଆସନ୍ତାକାଲି ରଥ।